ଥିଲା ସେଇ ଦିନର କଥା ଯେବେକି ବଲାଙ୍ଗୀରରେ ରେଡ୍ ଆଲର୍ଟ ଲାଗିଥିଲା, ବହୁତ ହି ବହୁତ ହି ବହୁତରୁ ଅଧିକ ବର୍ଷା ହେବାର ଥିଲା। ଆଉ ଆମର କଲେକ୍ଟର ସବୁ ସରକାରୀ ଆଉ ବେସରକାରୀ ସ୍କୁଲମାନଙ୍କୁ ଛୁଟି ଘୋଷଣା କରିଥିଲେ। ଟିଚରମାନଙ୍କର ଖୁସି କହିଲେ ନାଇଁ ସରେ। ମୁଇଁ ବି ବହୁତ ଖୁସି ହେଲି, 9 ବଜେ ତକ ଶୁଇଲି। ତାପରେ ଯେତେବେଳେ ଉଠିଲି, ଚିନ୍ତା କଲି ଖାଇମୁ କାଣା, ବ୍ରେକଫାଷ୍ଟ କାଣା ଖାଇମୁ। ମନକେ ଆସିଲା ସିଙ୍ଗଡ଼ା, ବାକି ଏତେ ବର୍ଷରେ ସିଙ୍ଗଡ଼ା ଆଣିଯିବା କିଏ, ତ ଚାଲ ଘରେ ବନାମା। ଘରେ ମଇଦା ଅଛେ, ଆଲୁ ଅଛେ, ତେଲ ଅଛେ, ଆଉ କାଣା ଦରକାର। ତ ମୁଇଁ ଆଉ ମୋର ଭାଇ ବାହାରିଲୁ, ଆଉ ସିଙ୍ଗଡ଼ା ବନାବାରଟା ଷ୍ଟାର୍ଟ କଲୁ। ମଇଦାକେ ମୁଇଁ ଫାର୍ଷ୍ଟ ଚଟକି ଦେଲି, ଚଟକି ସାରିଲା ପରେ ସେଟାକେ ବେଲି ଦେଲି। ବେଲି ସାରିଲା ପରେ ମୋର ଭାଇ ସେଟାକେ କାଟି କରି ସିଙ୍ଗଡ଼ାର ସେପ୍ ଦେଲା। ସିଙ୍ଗଡ଼ାର ଆଲୁ ମୁଇଁ ଆଗରୁ ବନେଇ ସାରିଥିଲି ନ, ତ ସେ ଯେତେବେଳେ କରିସାରିଲା କାଟି ସାରିଲା ପରେ ସେନ ଆଲୁ ଭରି କରି ତାକେ ସିଙ୍ଗଡ଼ାର ସେପ୍ ଦେଲା। ସିଙ୍ଗଡ଼ା ବନାବାଟା ମୋର ମାଆ ହିଁ ଆମକୁ ଟ୍ରେନିଂ ଦେଇଛନ୍, ବହୁତ ବଢ଼ିଆ ସେ ବନାସନ୍ ସିଙ୍ଗଡ଼ା, ତ ତାଙ୍କନୁ ହିଁ ଆମେ ଶିଖିଛୁ। ସେ ଗୋଟେ ହୋଟେଲରୁ ଦେଖିକରି ତାପରେ ସେ ଶିଖିଛନ୍। ତ ହେ କଲାଟା ଆମର ଟିକେ ଟିକେ ଅଛେ, ସମସ୍ତେ ସିଙ୍ଗଡ଼ା ବନେଇ ବି ନାଇଁ ପାରନ୍, ତ ଇ କଲାଟା ଟିକେ ଆମର୍ନେ ଅଛେ, ଯେନ୍ଟାକି ଆମେ ଟିକେ ଟିକେ ପ୍ରାଉଡ଼୍ ଫିଲ୍ ବି କରସୁଁ ଯେ ସମସ୍ତେ କରିପାରିବେ, ଏତିକି ବି ଡିଫିକଲ୍ଟ କିଛି ବି ନାଇଁ ସେ। ତ ସେ ଆଲୁ ଭରି ସାରିଲା ପରେ ତାପରେ ମୁଇଁ ସେଟାକେ ସିଙ୍ଗଡ଼ାକେ ଛାନ୍ବାରଟା ଷ୍ଟାର୍ଟ କଲି। ସିଙ୍ଗଡ଼ାକେ ବନବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ମାନେ ଯେହେତୁ କମ୍ ସ୍ଲୋରେ କରିକରି କରାହେସି ତ ବହୁତ ଟାଇମ୍ ଲାଗ୍ସି। ବଟ୍ ସିଙ୍ଗଡ଼ାର ସେ ଯେନ୍ ଖୁସି ବନବାର ବୋଲିକରି ଘରେ ବନଉଛୁ ବୋଲିକରି ସେଇ ଯେନ୍ ଖୁସିଟା ଅଛେ, ସେ ଖୁସି ତ ଅଲଗା ହିଁ ଆଏ। କାହିଁଲେ କି ଗୋଟେ ସିଙ୍ଗଡ଼ାକେ 7 ଟଙ୍କା ଦେଇକରି ଖାଇଲା ବେଳେ ବହୁତ ବାଧୁଛେ, ମାନେ ଜଣେ ଖାଇଲା ବେଳେ ଦୁଇଟାରୁ ତିନିଟାରୁ ଅଧିକା କେତେ ହିଁ ଖାଇପାର୍ବା। ଘରେ ଥିଲା ବେଳେ ଯେତ୍କି ଯେନ୍ତା ସେପ୍ର ଆମେ ଚାହିଁମା ହେନ୍ତା ବନେଇ ପାର୍ମା, ଯେତ୍କି ଚାହିଁମା ହେଟ୍କି ବନେଇ ପାର୍ମା। ଆଉ ବିନା ଭାବିକରି ଖାଇଲାର ଯେନ୍ ମଜା ଅଛେ ସେଟା ତ ଛାଡ଼ୁନ୍। ତେତେଲ ଝୋଲ ତା ନୁ ଭଲ କମ୍ବିନେସନ୍ ଆଉ କିଛି ଅଛେ? ତ ଘରେ ଥିଲା ତେତେଲ, ମୁଇଁ ଅଦା ଲେସୁନ୍ କୁଟି କରି ସେନ ପକେଇଦେଲି, ଆଉ ତା ଟେଷ୍ଟ ସିଙ୍ଗଡ଼ା ସାଙ୍ଗେ ଦି ବେଷ୍ଟ ଅନ୍କମ୍ପେୟାରେବୁଲ, ମାନେ କିଛି ବି କମ୍ପେୟାର ହେଇ ହିଁ ନାଇଁ ପାରେ। ସିଙ୍ଗଡ଼ା ସାଙ୍ଗେ ତେତେଲ ଝୋଲ, ୱାଓ, ଜଷ୍ଟ ଭାବି ଦେଖୁନ୍ ଆଉ ସେ ସେଟାକେ ଫିଲ୍ କରି ଦେଖୁନ୍, ସେଟା ଖାଇଲା ବେଳେ କେତେ ମସ୍ତ ଲାଗ୍ସି। ସିଙ୍ଗଡ଼ା ସାଙ୍ଗେ ଭୁଜା ନାଇଁ ଖାଇଲେ ହେବା ଭେଲ? କେବେ ବି ନାଇଁ, ଭୁଜା ଛୁଟକି କରି ତ ଖାଇବାର ହିଁ ଅଛି। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା, କେନ୍ତା ଲାଗିଲା ସିଓର ବତାବେ, ଯଦି ଭଲ ଲାଗିଲା ତ ଲାଇକ୍ଟେ ସିଓର କରିଦେବେ, ଆଉ ଯଦି ଏତେବେଳେ ତ ସବସ୍କ୍ରାଇବ୍ ନାଇଁ କରିବା ତ ପ୍ଲିଜ୍ ସବସ୍କ୍ରାଇବ୍। ଧନ୍ୟବାଦ।